ବନ୍ଧୁମାନେ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ଵାଗତ ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ଦେବତା ମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନ ଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଯାହାଙ୍କ ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ସେହି ଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି ନଅ ଅକ୍ଟୋବରରୁ ଆରମ୍ଭ କରି ଚାରି ଫେବୃଆରୀ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ରହିବେ ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଦେବଗୁରୁ ବୃହସ୍ପତି ଯେଉଁ ବକ୍ରି ହେବା ପାଇଁ ଯାଉଛନ୍ତି ଏହାର ପ୍ରଭାବ ମେଷ ରାଶିର ବ୍ୟକ୍ତିବିଶେଷ ଉପରେ କଣ ରହିବ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ହେବା ଫଳରେ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ ତ ତା ଆଗରୁ ଆମେ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କ ଜୀବନରେ ଏହାର କେଉଁଭଳି ପ୍ରଭାବ ପଡ଼ିଥାଏ ତ ବନ୍ଧୁମାନେ ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ଏକ ବଳ ରହିଥାଏ ଯେତେବେଳେ କୌଣସି ଗ୍ରହ ମାର୍ଗିଥାନ୍ତି ତ ସେତେବେଳେ ସେ ଆମକୁ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି ସେତେବେଳେ ମଧ୍ୟ ଏକ ଭିନ୍ନ ପ୍ରକାରର ଫଳ ଆମକୁ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଗ୍ରହ ମାର୍ଗୀ ଅବସ୍ଥାରେ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ଗ୍ରହ ଆପଣଙ୍କର କେଉଁ ଭାବରେ ବକ୍ରି ହେଉଛନ୍ତି ସେହି ଅନୁସାରେ ହିଁ ଆପଣଙ୍କୁ ତାହାର ଫଳ ମିଳିଥାଏ বন্ধু মানে বক্ৰি অৰ্থ হেঁচা কোনো গ্ৰহ নিজৰ গোচৰ নকৰিবা সূৰ্য ঠাৰ নিজৰ দূৰতা বনাই নেবা দ্বাৰা হি কৃষি গ্ৰহ বক্ৰি হৈ ইভাৱ আম জীৱনৰে বহুত অধিক পঢ়ি থাকে তাৰ আজিৰ এই ভিডিঅ'ৰে আমি মানে জানিবা দেৱগুৰু বৃহস্পতিৰ বক্ৰি হোৱা মেচৰাশিৰ ব্যক্তিবিশেষ মানৰ জীৱনৰে কেভাৱ পকাইব তীৱনৰে কেন হ'ব তাৰপিছত তাৰপৰা যদি আপোনালোকৰ মেছৰাশি হৈ থাকে তো ভিডিঅ'টি স্কিপ নকৰি শেষ পৰ্যন্ত নিশ্চয় দেখিব যদি আপোন মোৰ চেনেল নো অ ত ভিডিঅ'টিক লাইক কৰি চানেল টি সবসক্ৰাইব কৰি নি ভক্তি শ্ৰদ্ধাৰ সৈতে কমেণ্ট বক্সে জয়গ গুৰু বৃহস্পতি নিশ্চয় লিখত ତ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ ଟିକୁ ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ତ ବନ୍ଧୁମାନେ ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ ଜ୍ଞାନ ଏବଂ ଧର୍ମର କାରକ ଗ୍ରହ ଆମ ମଧ୍ୟରେ ଜ୍ଞାନ କେତେ ମାତ୍ରାରେ ରହିଛି ଉଦାରତା କେତେ ମାତ୍ରାରେ ରହିଛି ଆମେ କେତେ ମାତ୍ରାରେ ଧାର୍ମିକ ଏବଂ ଆମ ମଧ୍ୟରେ ମାଚ୍ୟୁରିଟି କେତେ ମାତ୍ରାରେ ଅଛି ସେ ସବୁ ଆମ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଉପରେ ହିଁ ଆଧାରିତ ଅଟେ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତାନର କାରକ ଗ୍ରହ ବୋଲି ମଧ୍ୟ ମାନ ଯାଇଥାଏ ଆମର ଜୀବନ ସାଥୀର କାରକ ଗ୍ରହ ଏବଂ ଆମର ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି ତ କାଳ ପୁରୁଷର କୁଣ୍ଡଳୀ ଅନୁସାରେ ଦେବଗୁରୁ ଦ୍ଵାଦଶ ଭାବର ସ୍ଵାମୀ ବୋଲି ମାନ ଯାଇଥାଏ ତ ବନ୍ଧୁମାନେ ରାଶି ଚକ୍ର ବାରଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ন অ অক্টোবৰ কু দেৱুৰু বৃহস্পতি বক্ৰি হেৰিবলৈ বক্ৰি হেবে ত আপোনাৰ যু কাৰ্যেণ্ডিং হৈ অটকি ৰু কাৰ্য আপোনালোকৰ হেব লাগিব গুৰু হওক আপোনাৰ ভাগ্যস্থানৰ স্বামী ତ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା ଆପଣ କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ ମାତ୍ର ତାହା ଆପଣ କିଣିପାରୁନଥିଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସୁଥିଲା ଆପଣ ଯଦି କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ତ ସେହି କାର୍ଯ୍ୟ ଆପଣ ଆରମ୍ଭ କରିପାରୁନଥିଲେ କିମ୍ବା ଯଦି ଆରମ୍ଭ କରିଛନ୍ତି ତ ସେହି କାର୍ଯ୍ୟ ଆପଣ ଆଗକୁ ବଢ଼ିପାରୁନଥିଲା କିମ୍ବା ଆପଣଙ୍କ ଜୀବନରେ ଯଦି କୌଣସି ବି ପ୍ରକାରର ସମସ୍ୟା ଲାଗି ରହୁଥିଲା ତ ଗୁରୁଙ୍କର ବକ୍ରି ହେବା ଫଳରେ ଆପଣଙ୍କର ସେହି ସବୁ କାର୍ଯ୍ୟ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହେବ ଆପଣଙ୍କୁ ଆପଣଙ୍କର ସାଥ ମିଳିବ କାରଣ ଏହି ଯେଉଁ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ସେ ତାଙ୍କର ହିଁ ବକ୍ରି ହେବା ପାଇଁ ଯାଉଛନ୍ତି କୃତ୍ରିକା ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ଅର୍ଥାତ ସୂର୍ଯ୍ୟ ଚନ୍ଦ୍ର ଏବଂ ମଙ୍ଗଳଙ୍କର ରାଶି ଆସୁଥାଏ ବୃଷ ରାଶିରେ ଯାହାଫଳରେ କି ଗୁରୁ ଯେତେବେଳେ ବକ୍ରି ହେବେ ସେତେବେଳେ କୌଣସି ପ୍ରକାରର ବି ଅଶୁଭ ଫଳ ଗୁରୁ ପ୍ରଦାନ କରିବେ ନାହିଁ କାରଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ସେତେବେଳେ ସେ ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି ସେ କୌଣସି ବି ପ୍ରକାରର ଅଶୁଭ ଫଳ ପ୍ରଦାନ କରିନଥାନ୍ତି କାରଣ ଯେତେବେଳେ ଗୋଟିଏ ଶୁଭ ଗ୍ରହ ବକ୍ରି ହୋଇଥାଏ ତ ସେ ଉଚ୍ଚସ୍ତ ହୋଇଯାଇଥାଏ তো এখানে কোণী প্রকার অশুভ প্রভাব না আপনার জীবন পড়া যাত্র যেহেতু গুরু বক্রি হেবে তো আপনার দ্বাদশ ভাবর ফল প্রদান করবে যা ফলি যদি আপনার পয়সা খরচ করা চাহু ন নিজের পয়সা কু সঞ্চয় করি রাখি কোণী জিনিসের ইনভেস্ট করা চলে আপনার বর্তমান খরচ করবে কোণরে আপনার পয়সা ইনভেস্ট হওয়া লাগবে ତ ବନ୍ଧୁମାନେ ଆପଣ ଏହି ସମୟରେ ନିଜ ପଇସାକୁ କୌଣସି ଭଲ ଜିନିଷରେ ଇନଭେଷ୍ଟ କରନ୍ତୁ ତ ଆପଣଙ୍କୁ ଯାହାଫଳରେ କି ଏହାର ଶୁଭ ଫଳ ମିଳିପାରିବ ବନ୍ଧୁମାନେ ଗୁରୁ ଯେଉଁ ବକ୍ରି ହେଉଛନ୍ତି ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଦଶମ ଭାବ ଉପରେ ପଡିବ ଏହା ସହିତ ଗୁରୁ ଆପଣଙ୍କର ଅଷ୍ଟମ ଭାବକୁ ମଧ୍ୟ ଦେଖିବେ তো এখানে আপনার স্বাস্থ্যকি বিশেষ ধ্যান দেবার কারণ গুরু আপনার ষষ্ঠ ভাবক দেখবে আপন মানে জাঁতি ষষ্ঠ ভাবটি হচ্ছে রোগ ঋণ এবং শত্রুর ভাব তো আপনার যদি কিছু এপরি শত্রু লে যে মানে আপনার কিছি ষড়যন্ত্র করা চাহুলে আপনার ঈর্ষা করতে ତ ସେମାନେ ଏହି ସମୟରେ ଆକ୍ଟିଭ୍ ହୋଇପାରନ୍ତି ଏମିତିକି ସେମାନେ ଆପଣଙ୍କୁ ଈର୍ଷା କରିବା ସହିତ ଆପଣଙ୍କର କିଛି କ୍ଷତି କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି ଆପଣଙ୍କ ବିରୁଦ୍ଧରେ ସେମାନେ ପଲିଟିକ୍ସ କରିପାରନ୍ତି ତ ଆପଣ ଏସବୁ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ତ ଯେହେତୁ ଗୁରୁ ଆପଣଙ୍କର ବକ୍ରି ହେଉଛନ୍ତି ଆପଣ ଯଦି ଏହି ସମୟରେ ଲୋନ୍ ନେଉଛନ୍ତି ଋଣ ନେଉଛନ୍ତି ତ ସେଥିରେ ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ ବହୁତ ଭାବିଚିନ୍ତି ଆପଣ ଋଣ ନିଅନ୍ତୁ কারণ যেতবেলে বি আপনকর কোনসি গ্রহ বক্রি হোই থান্তি সেতবেলে আপন তরবরিযা ভাবরে কোনসিবি কার্য কার্জো করিবা উচিত হোই নথায়ে। আপোনଙ୍କু নিজ ভিতরে ধৈর্য বহুত অধিক রাখিবার ঠায় এবং আপোন জিতবেলে কোনসি কার্য করুছন্তি তো একাক্র সহিত করিবা উচিত অন্য মনস্ক হই করিবা তরা মধ্যে আপোন অসুবিধা রে পడి কারণ আপোন যদি এই এহি সমরে ঠিকেবি অন্য মনস্ক হউন্তি কিম্বা তরবরিয়া ভাবরে কোনসি ডিসিশন নেই জানন্তি তো আপোনকৰ ৰোগো এবং ঋণো শত্রু এসব বড়িবার বহুত অধিক চান্সেস রহি ঠায় তো এই সময় আপনার যেতে অধিক এবং রুঙ্ দৃষ্টি আপনার অষ্টম ভাবরে পড়ুচি অর্থাৎ আপনার নিজের মোটা উপরে উপরে দিব কারণ এই সময় আপনার মোটা পণ পারে। যাই এসিডিটি ভালো সমস্যা দেখা দিয়ে তো কেবল এত স্বাস্থ্য সমস্যা আপনার দেখা যাচ্ছে যা আপনার রাখত এ ব্যতীত কিন্তু মেজর ইস্যু আপনার স্বাস্থ্য কিছু আমি যদি আপনার ক্যারির বিষয়ে কথা হওয়া যা তো ক্যারির আপনার বহু ভাল রয়েছে কারণ বক্রি গুরু দৃষ্টি আপনার দশম স্থান অর্থাৎ আপনার ক্যারিয়র স্থান উপরে র ତ ଯଦି ଆପଣ ପ୍ରମୋସନ୍ ପାଇଁ ଚେଷ୍ଟା କରୁଥିଲେ କିମ୍ବା ଆପଣଙ୍କ ପାଖରେ ଚାକିରି ନାହିଁ ଏବଂ ଆପଣ କୌଣସି ଚାକିରୀ ପାଇଁ ଚେଷ୍ଟାରତ ଥିଲେ

କାରଣ ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିସାରିଛି ଯଦି ଆପଣଙ୍କର ପ୍ରୟାସରତ ଥିଲେ ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ କାରଣ ଆପଣଙ୍କର ଭାଗ୍ୟର ସ୍ଵାମୀ ଦ୍ୱାଦଶ ଭାବର ଅଧିପତି ହୋଇ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି ଏମ ଏମ ସି କମ୍ପାନୀରେ ଚାକିରି ହେବାର ବହୁତ ଅଧିକ ସମ୍ଭାବନା ରହୁଛି ଆପଣଙ୍କ ଜନ୍ମସ୍ଥାନ ଠାରୁ ବହୁତ ଦୂରରେ ଚାକିରି ହେବାର ସମ୍ଭାବନା ରହୁଛି ଏବଂ ଆପଣଙ୍କୁ ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଗୁରୁ ବକ୍ରି ହେବା ଦ୍ଵାରା ମିଳିବ ତ ଗୁରୁ ବକ୍ରି ହେବା ଫଳରେ ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କୁ କେବଳ ଅଶୁଭ ଫଳ ମିଳିବ ଗୁରୁ ବକ୍ରି ହେବା ଦ୍ଵାରା ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ପେଣ୍ଡିଂ ରହିଥିଲା ଅଟକି ରହିଥିଲା ସେହି ସବୁ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ ଏବଂ ପ୍ରଦାନ କରିବେ ଅର୍ଥାତ ଆପଣଙ୍କ ମଧ୍ୟରେ ମାଚ୍ୟୁରିଟି ଆସିବ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ ଆପଣ ଏହି ସମୟରେ କୌଣସି ସାମାଜିକ କାର୍ଯ୍ୟ କଳାପରେ ଜଡିତ ହୋଇପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ ପାଇଁ ହେଉଛନ୍ତି ଦ୍ୱିତୀୟ ଭାବରେ ହୋଇଥାଏ କୁଟୁମ୍ବର ଭାବ ତ ବନ୍ଧୁମାନେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ ଯେଉଁ ପ୍ରତିକାର ଗୁଡିକ କରିବା ଦ୍ଵାରା ଆପଣଙ୍କୁ ଗୁରୁଙ୍କ ଠାରୁ ଆହୁରି ଅଧିକ ଶୁଭ ବଳ ମିଳିପାରିବ ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ কাৰণ আপোনাৰ ইষ্ট দেৱ হেৰি মংগল মংগল প্ৰসন্ন কৰিব আপোনাৰ হনুমান চালিচাৰ পাঠ কৰাৰ বীজ মন্ত্ৰৰ জপ কৰো প্ৰদিত সূৰ্য জলাৰ্ধ্য অৰ্পণ কৰো বন্ধু মানে আপোনালোকৰ জীৱন মংগলময় হে ইৰ নিকটৰে মোৰ প্ৰাৰ্থনা ধন্যবাদ